ଗୋଟେ ମିଶେ ମିଶେ ପକାନି ଆମେ ଗୋଟେ ହିନ୍ଦୀ ଏତିକି ଚିକେନ ପାଇବ ତମ ଘରେ କାଜୁ ମିନିଟେ ପାଇବ ତମ କେତେ ଚିକେନ 800 ତ 2 କିଲୋ ଆଣା ହେଇଥିଲା କଟା ଆଇଲେ ଅଲଗା କିଛି କାଟିଲେ ଅଲଗା ଜାଣିଛ ନା କାଟିବି ଭଲ ସେ ବା ବାଦଲ ପଡୁଦ୍ର ହେରା ଖାଇବେ କାଠ ଗୁଡା ଭିତରେ ପକା ଗୋଟେ ପତ୍ର ପକା ଗୋଟେ ପତା ପକର ହବ ଆସି ପୁରା କ୍ଲିୟର ଦେଲା ତମ ଗୁଡା ଟିକେ ଦେଖେଇ ଦେ ଆଉ ଟିକେ ପାଣି ଯାଏ ପାଣିଟା ଟିକେ ଦିଅ କଥା ଚିକେନ ଆରେ ମୋ ମୁହଁଟା ଟିକେ ମୋ ମୁହଁଟା ଟିକେ ଆଳୁ ହେଲାଣି ଦେଖିଲୁ ଦୁଆର ବସି ଦେଖେ ବାଉନି ହେଲୋ ଦେଖିଲୁ ହଁ ହେଇଗଲାଣି ଆମେ ଟିକେ ପୁରା ଅଧା ପ୍ରୟାସ ହେଇଗଲାଣି ଟିକେ